ବାଟ ହୁଡ଼ିଛି ଗାଁର ବିକାଶ, ପହଞ୍ଚି ପାରିନି ସରକାରୀ ଯୋଜନା। ଅବହେଳିତ, ନିଷ୍ପେଷିତ ଓ ଦାରିଦ୍ର୍ୟର ସୀମାରେଖା ତଳେ ଅନେକ ପରିବାର ସ୍ୱାଧୀନତାର ସାଢ଼େ ଦଶନ୍ଧି ପରେ ବି ଖଟିଆରେ ବୁହା ହେଉଛନ୍ତି ରୋଗୀ। ଗାଁର ବିକାଶର ଏପରି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରିରେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତର ସିନ୍ଦୁରିଆ ଓ ଚତ୍ରିପାଳ ଗାଁ। ସିନ୍ଦୁରିଆ ଗାଁକୁ ପ୍ରବେଶ ପୂର୍ବରୁ ଜଙ୍ଗଲୀ ରାସ୍ତା ଅଟକାଇ ରଖିଛି ଗାଁର ବିକାଶର ଭାଗ୍ୟ। ଡେଲିଭରି ଲୋକ ବାଟ ଯାଇତେ ଯାଇତେ ଯେ ତାର ଡେଲିଭରି ହେଇଯାଉଛୁ, ଆଉ ରୋଗୀ ଗୋଟେ ଖଟର ନେଲା ବେଳକୁ ଖଟର ସେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲା ବେଳକୁ କିଏ ମରିଯାଉଛୁ, କିଏ କେଇଠି କିସ ହେଉଛୁ, ଆମ୍ବୁଲାନ୍ସ ଗାଡ଼ି ଆସିବ ଦେଖିକି ରୋଗୀକୁ ନେଇକି ଯିବୁ। ଆମେ ଶୁଣିକା ସରକାରଙ୍କ ଦାବି କରୁଛୁ, ଆମେ ଲାଇନ୍ଟା ଆସୁ ଆଉ ସଡ଼କଟା ହଉ ଆଉ ନନ୍ଦଗୁଡ଼ା ଫୁଲଗୁଡ଼ା ହେଇଯାଉ ବୋଲି ଆମେ ଭାବୁଛୁ। ଆଉ ରୋଗୀମାନଙ୍କୁ କେମିତି ନବା ଆସିବା କରିବା, ପାଣି ପାଇଁ ସୁବିଧା ନାହିଁ, ଲାଇନ୍ ପାଇଁ ସୁବିଧା ନାହିଁ, କିଛି ନାହିଁ। ଆମେ ପଣକଟ ରହିଛେ ହେଲେ ଅଙ୍ଗନବାଡ଼ି ବି ଆମର କିଛି ନାହିଁ, ସ୍କୁଲ ଫିସ୍କୁଲ ଆମର କିଛି ନାହିଁ, ଛୁଆମାନେ ପଢ଼ି ପାରୁନାହାନ୍ତି। ଆମର ରାସ୍ତା ତ ମେନ୍ କଥା, ତ ରାସ୍ତା ରହିଲା ଆମର ପେସେଣ୍ଟ ଗୋଟେ ଆମର ଆସି ଯାଇପାରୁନାହାନ୍ତି, ଯେମିତିକି ଆମ୍ବୁଲାନ୍ସ ଗୋଟେ ପଶିପାରୁନାହିଁ, ଫାୟାର ଅଫିସ ଇଏ ଫାୟାର ଗାଡ଼ି ବି ପଶିପାରୁନାହିଁ। ଘର ଦୁଆର କିଛି ନାହିଁ, ଆମର ସମସ୍ତଙ୍କ ଘର ଦଉଛୁ, ଆଉ ସରକାର ଆମର ତ ନାହିଁ। ସେହିପରି ଏହି ପଞ୍ଚାୟତର ଚତ୍ରିପାଳ ଗାଁର ମଧ୍ୟ ସମାନ ଅବସ୍ଥା। ଆଜି ବି ଏଠାକାର 15ରୁ ଉର୍ଦ୍ଧ ପରିବାରର ଲୋକେ ଆଦିମ ଜନଜାତି ପରି ବସବାସ କରୁଛନ୍ତି, କେବଳ ସରକାରୀ ଚାଉଳ ଓ ଭତ୍ତାରେ ଦିନ କାଟୁଛନ୍ତି। ନିର୍ବାଚନ ଆସିଲେ ନେତା ଓ କୁଜି ନେତା ଆସନ୍ତି, ଭୋଟ ଖଣ୍ଡିଏ ମାଗି ଏଟା କରିବା ସେଟା କରିବା କହି ଭୋଟ ନେଇ ଆଉ ଦେଖା ଦିଅନ୍ତି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଏଠାକାର ଗ୍ରାମବାସୀ। ପାନୀୟ ଜଳ, ରାସ୍ତା, ବିଦ୍ୟୁତ ଓ ଆବାସ ଯୋଜନା ପାଇଁ ଦାବି କରି କହିଛନ୍ତି ଜଣେ ବୟସାଧିକ ବୃଦ୍ଧା। ଭାଗ୍ୟକୁ ଆଦରି ଜୀବନ ଦୁର୍ବିସହ ଜୁଝୁଥିବା ଲୋକଙ୍କର ଯାହା ବି ଅଛି ସେତକ ଉପରେ ଦାଉ ସାଜିଛନ୍ତି ଜଙ୍ଗଲୀ ହାତୀ। ଜଙ୍ଗଲ ଘେରା ମଧ୍ୟରେ ଜନବସତି ଥିବାରୁ ଜଙ୍ଗଲୀ ହାତୀ ଆସି ଘରଦ୍ୱାର ଭାଙ୍ଗିବା ସହ ଲୋକଙ୍କ ଚାଷ ଫସଲ ନଷ୍ଟ କରିଥାନ୍ତି। ଏ ନେଇ କଣ କହୁଛନ୍ତି ଗ୍ରାମବାସୀ ଶୁଣନ୍ତୁ। ଆସୁଛୁ ତଡ଼ି ଦିନ ଧାନ ଚାଉଳ ଇଏ ଗଛ ପତ୍ର ଭାଙ୍ଗିକି ଯାଉଛୁ, ଧାନ ବି ଖାଉଛୁ, ଆମର ରାସ୍ତା ନାହିଁ ଆଉ ଲାଇନ୍ ବି ନାହିଁ ଆଉ ଘର ବି ନାହିଁ, ଆମର ଆସି ନାହିଁ, ଆମର ସଡ଼କ ନାହିଁ, ସୁବିଧା ନାହିଁ। ରୋଗମାନଙ୍କୁ କେମିତି ନେଇଯିବା, ହାଇଷ୍ଟ ବୋହି ବୋହିକି ଆମେ ନେଇଯାଉଛୁ, ତାପରେ ଯାଇକି ବାବନ୍ ପାଖରେ ଯାଇକି ଆମେ ନେଇଯାଉଛୁ ଆମ୍ବୁଲାନ୍ସ ଆମ୍ବୁଲାନ୍ସର, ଆମର ଲାଇନ୍ର ସୁବିଧା ନାହିଁ, ଯେକୌଣସି ଆମର ସୁବିଧା ନାହିଁ। ସିନ୍ଦୁରିଆ ଓ ଚତ୍ରିପାଳ ଗାଁର ବିକାଶର ଭାଗ୍ୟ କେବେ ଉଦୟ ତାହାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିର୍ବାଚନ କାର୍ଯ୍ୟବ୍ୟସ୍ତତା ଯୋଗୁଁ କୌଣସି ଉତ୍ତର ରଖିନାହାନ୍ତି ନୀଳଗିରି ଉପଜିଲ୍ଲାପାଳ ଓ ବିଡ଼ିଓ। ତେବେ ଦେଖିବାକୁ ବାକି ରହିଲା ଗାଁର ବିକାଶର ଭାଗ୍ୟ କେବେ ଉଦୟ ହେଉଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।